ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏହି ସପ୍ତାହର କାର୍ଯ୍ୟକ୍ରମ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାଦ୍ୱାରା ପ୍ରତି ସପ୍ତାହରେ ନୂଆ ନୂଆ ସୃଜନ ଉପଲବ୍ଧ ହେବା ପରେ ଆପଣଙ୍କୁ ଏହାର ସୂଚନା ସ୍ୱୟଂ ମିଳିଯିବ। ଶୈଶବ ବୟସର ଏହି ସମୟଟି ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ହୋଇଥାଏ। ଏହା ଅତିକ୍ରମ ହୋଇଗଲା ପରେ ସେ ସମୟଟିକୁ ମଣିଷ ସଦାସର୍ବଦା ମନେ ପକାଇଥାଏ ଓ ଆଶା କରେ, ଆଉଥରେ ସେ ସମୟ ଟିକେ ଆସନ୍ତା କି। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ସୃଜନର ଏକ ସୁନ୍ଦର କବିତା ମଣିଷର ଶୈଶବ ସମୟର ସମ୍ବନ୍ଧ ଉପରେ। କବିତାର ଶୀର୍ଷକ ଅସାର କଳ୍ପନା। ମନ ହୁଏ ମୋର ଆଉ ଥରେ ଯଦି ଶୈଶବ ଆସନ୍ତା ଫେରି, ସାଙ୍ଗସାଥି ମେଳେ ନାଚନ୍ତି କୁଦନ୍ତି ହୋଇ ହାତ ଧରାଧରି, ମାଙ୍କ କୋଳରେ ଝୁଲୁଥାନ୍ତି ନିତି, ଦିଅନ୍ତେ ଚୁମ୍ବନ ଭରି, ତାଙ୍କର ସ୍ନେହ ମମତାର ଡୋରି ଦିଏ ମୋତେ ସ୍ୱର୍ଗ ସେରି। ଜାମା ପ୍ୟାଣ୍ଟ ପିନ୍ଧି ବହି ବସ୍ତାନିକୁ ଝୁଲାଇ କାନ୍ଧ ଉପରେ ସ୍କୁଲକୁ ଯାଆନ୍ତି ହରଷ ମନରେ, ଘରେ ସବୁ ପାଠ ସାରି। ଗୁରୁ ବ୍ରହ୍ମା ବିଷ୍ଣୁ ଶିବ ବୋଲି ଭାବି ପୂଜୁଥାନ୍ତି ଭକ୍ତି ଭରେ, ମନ ଦେଇ ପାଠ ପଢ଼ୁଥାନ୍ତି ନିତି, ଆନ କଥା ନ ବିଚାରି। ବିଦ୍ୟା ଆଳୟରୁ ଛୁଟି ମିଳିଗଲେ କିତି କିତି ବହୁ ଚୋରି, ସାଥୀଙ୍କ ଗହଳେ ଖେଳୁଥାନ୍ତି ଆହା ସବୁ କଥାକୁ ପାଶୋରି। ବରଷା ଆସିଲେ କାଗଜ ଡଙ୍ଗାକୁ ଭସାନ୍ତି ହାତରେ ଧରି, ମୋ ଗାଁ ଦାଣ୍ଡରେ ଦୌଡ଼ୁଥାନ୍ତି ପାଣି ପଚପଚ କରି। କେତେବେଳେ ପୁଣି ବର ଓହଳରେ ଝୁଲନ୍ତି ଦୁଃଖ ପାଶୋରି, ପଣ କରୁଥାନ୍ତି ଜୀବନରେ କେବେ ଯିବିନି ଟିକିଏ ହାରି। ଖରାବେଳଟାରେ ଆମ୍ବ ତୋଟା ମେଳେ ତାତି ଖାତିର ନ କରି, ଖାଉଥାନ୍ତି ଆମ୍ବ ହରଷ ମନରେ ଯେତେ ଇଚ୍ଛା ମନ ଭରି। ବହିଯିବା ପାଣି ବିଗତ ସମୟ ଆଉ କି ଆସିବ ଫେରି, ଅସାର କଳ୍ପନା ଜାଲେ ଛନ୍ଦି ହୋଇ କାହିଁକି ହୋଇବି ଘାରି। ଧନ୍ୟବାଦ। ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।